ଶାଗ ରଖିବ? ଫ୍ରେଶ୍ ଅଛି। କ'ଣ ଦେଖୁଛ ବାପା? ମାଉସୀ ନମସ୍କାର। ନାଇଁ ଟିକେ ତମ ଝିଅକୁ ଦେଖୁଥିଲି। ହଉ ହଉ, ଖରାଟାରେ କାହିଁ ଠିଆ ହେଇଛ? ଆସୁନ ମୋ ପିଣ୍ଡାରେ ବସି ମୋ ଝିଅକୁ ଦେଖିବ। ଆଜ୍ଞା। ଆରେ ତୁ ପାଣି ନେଇ ଆସିଲୁଣୁ? ହଉ ଦେ ଦେ, ବିଚରା ଶୋଷର ଆଉଟୁ ପାଉଟୁ ହେଲାଣି। ଓହ, ଖରାରେ ବେପାର କରିବା ମାଉସୀ ଭାରି କଷ୍ଟ। ବାପା ତୁମ ଗାଁ କୋଉଠି? ଏଇ ତତହିଁପୁର। ଏଇ ତତେହିଁପୁର? ଆଜ୍ଞା। ତମ ନାଁ କ'ଣ? ସୁରିଆ। ଇଆଡ଼େ କୁଆଡ଼େ ଆସିଥିଲ?